ବାସ ବାହାନାରେ ଆପଣ କେଶରୀ ଠାରୁ ଯେତିକି ଟିପ ନେଲେଣି ଯଦି ସେତିକି ଟିପ କେଶରୀ ରତନ ଟାଟାକୁ ଦେଇଥାନ୍ତା ତାହେଲେ ସାଥେ ଭବିଷ୍ୟତରେ ରତନ ଟାଟା ମଲା ପରେ କେଶରୀ ବିଧବା ହେଇକି ଖୁସିରେ ଥାନ୍ତା। ଚାଲ ଚିପି ଦେଲେ ଦୁଧ ବାହାରି ପଡିବ। ଆଜ୍ଞା ସାର୍ ଆଗକୁ କଣ ନେଇ ଚୁପ୍ ହେଇ ଗାଡି ଚଲା। ଆଜ୍ଞା ସାର୍ ହେଲା କଥା ନେବୁ ନା କେଶରୀ କଣ ସୁନ୍ଦର କଥା ଯାଇଛରି ଇଂରାଜୀଟା କି ଏତେ କହୁନା କି ମନ ମଉନା ରାଗୁଛ ରାଗିବିନି ସବୁବେଳେ ମୋ ସ୍ୱାମୀଟାକୁ ମିଛରେ କହୁଛ ମୁଁ କୁଆଡେ ଇନ୍ଦିରା ଆବାସ ପାଇବି ବୋଲି ଟିପ ଦବା ପାଇଁ ସେ ବ୍ଲକ କୁ ଯାଉଛି ସେଟା ବ୍ଲକ ନୁହେଁ ତ କଣ ଆରେ କଥାରେ ପୁରା ଅଛି ଶାନ୍ତ କେଶରୀ ହୁଅନ୍ତି ଜହିରେ ଭାରିଆ ହେଲେ ବି ଖଟିଆ ତହିଁରେ ସନା ଆଜ୍ଞା ଏ ସନା ଶାନ୍ତେ ତାଙ୍କ ମୋ ମନ ଯୋଉଠି ମିଶୁଛି ସେଇଟା କଣ ବ୍ଲକ ନୁହଁ ବ୍ଲକ ନୁହେଁ ଶାନ୍ତେ ସେଟା ବୈକୁଣ୍ଠ ଆଉ ନୁହେଁ ତ କଣ ଦେଖନ୍ତୁ ଆପଣଙ୍କର କେଶରୀର ମନ ଯୋଉଠି ମିଶୁଛି ସେଟା ବ୍ଲକ ଆଉ ଗଲା ଟିପ ଦେଲେ କାନ୍ଥ ଉଠିଲା ଆଜ୍ଞା କନା କରିଛି କନା ଫନା ମାରୁଛ ଶାନ୍ତେ ଖାଲି ଗନା କଣ ଆଉ ଗନାକୁ ଛାଡିଛି କନା ମାରିବା ପାଇଁ ଆଉ ଗୋଟେ ଲୋକ ବି ଛାଡିଛି ସିଏ ଗନ୍ଥା ପକେଇବା ପାଇଁ ଆଉ ସମ୍ପର୍କ ତା ସହିତ ଅଛି ପରା ସାଥେ ଆପଣଙ୍କ କଲ୍ୟାଣ ହେଲେ ହେଲା ଆଉ ଗାଡିଟା ଦେଖିଥିଲା ହମ୍ ଦେଖିଛି ଜୋର ବ୍ରେକ୍ ଆଜ୍ଞା ଆଜ୍ଞା ହେଲା ହେଲା କେଶରୀ ଗଲା ଟିପ ଦବ